Welcome, Navesh, to know after our discussion. तो नवेश ମୁଁ ତମକୁ ଆଗ ରିକ୍ୱେଷ୍ଟ କରିବି ତମେ ଆଗ ତମର ଗୋଟେ ବ୍ରିଫ ମାନେ ଗୋଟେ ଇଣ୍ଟ୍ରୋଡକ୍ସନ ବା ପରିଚୟ ଦିଅ ମାନେ ତମେ କୋଉଠି ଜନ୍ମ ହେଇଛ କୋଉ ଗାଁରେ ଆଉ ତାପରେ କୋଉ ମାନେ ଜିଲ୍ଲା ତା ସହିତ ତମର ପରିବାର ବାପା ମାଙ୍କର ଶିକ୍ଷା ବିଷୟରେ ତାପରେ ତମେ କୋଉଠି ପ୍ରାଥମିକ ଶିକ୍ଷା ତମର ହେଲା ତାପରେ ମାଧ୍ୟମିକ ଶିକ୍ଷା ଆଉ ମାନେ ହାଇ ସ୍କୁଲ ଶିକ୍ଷା ହେଲା ତ ସେ ବିଷୟରେ ଆମକୁ ଟିକେ କୁହ। ନବେଶ ସବର ମୁଁ ମୋ ବାପାଙ୍କ ନାଁ ଅଜିତ ସବର ମାଙ୍କ ନାଁ କଲମୀ ସବର ମୁଁ ମୋ ଗ୍ରାମର ନାଁ କେରେବା ଆଉ ଗ୍ରାମ ପଞ୍ଚାୟତର ନାଁ ଶଗଡ଼ା ବ୍ଲକ ଗୁଣପୁର ଡିଷ୍ଟ୍ରିକ୍ଟ ରାୟଗଡ଼ା ଓଡ଼ିଶା। ମୁଁ ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମୁଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ୍ବାବାଡ଼ିରେ ପଢ଼ୁଥିଲି। ତାପରେ ଏଇଟା ତମ ଘର ଠାରୁ କେତେ ଦୂର ଥିଲା? ସାର୍ ଏଇଟା ଆମର 15-20 କିଲୋମିଟର ହବ ସାର୍। 20 ଓ କିଲୋମିଟର ମାନେ ହବ। ମାନେ ତମେ ଯୋଉ କ୍ଲାସ 1 ପଢିଲ ତ ସାର୍ ତା ପାଇଁ ତମକୁ 15-20 କିଲୋମିଟର ଯିବାକୁ ପଡିଲା। ନାଇଁ ସାର୍ ଆକ୍ଚୁଆଲି କଣ ମାନେ ସେ ଗାଁରେ ଆମେ ମାନେ ଚାଷ ବାସ କରୁଥିଲୁ ସାର୍। ହୁଁ ତାପରେ ହୁଁ ସେ ଗାଁରେ ରହିକି ମୁଁ 2 ବର୍ଷ ଯିବା ଆସିବା କରୁଥିଲି। ତାପରେ ହୁଁ ହୁଁ 3 ବର୍ଷ ପରେ ମତେ ହଷ୍ଟେଲରେ ରଖିଲେ ସାର୍। ଓକେ ନା ମାନେ ତାମାନେ ପ୍ରଥମ କ୍ଲାସ 1 ଯେତେବେଳେ ତମେ ପଢିଲ ୟେସ୍। ସେଇଟା କୋଉଠି ଆଡମିସନ ହେଲା ତମ ଗାଁରେ? ସାର୍ ଗାଁରେ ତ ମାନେ ସେମିତି କିଛି ମାନେ ଯିବା ଆସିବା କରୁଥିଲୁ ବଟ୍ ସେଠି ନାଁ ନଥିଲା ସେମିତି ସାର୍। ମାନେ ସେୟା ମୁଁ କହୁଛି ଯେ ତମ ଗାଁରେ ସ୍କୁଲ ଥିଲା ନା ନାଇଁ ସେତେବେଳେ? ହଁ ସାର୍ ହଁ ସାର୍ ଥିଲା। ଥିଲା ହଁ କିନ୍ତୁ ସାର୍ ତମେ ତମ ଗାଁରେ ଆଡମିସନ ନେଇନଥିଲ। ନେଇ ନଥିଲେ ସାର୍ ନା। ଓକେ ତମେ ୟେସ୍ ଗୋଟେ ପ୍ରକଳ୍ପ ସ୍କୁଲ ଯୋଉଟା ସରକାରଙ୍କର ହଁ ଆଉ ସାର୍ ସେଇଟା ମଧ୍ୟ ଓଡିଆ ମିଡିୟମରେ ପଢାଯାଏ ନୁହେଁ କି? ହଁ ସାର୍। ତ ସେଇଠୁ ତମେ ଯାଇକି ପାଠ ପଢିଲ ନାଇଁ କି? ହଁ ପ୍ରଥମ ଶ୍ରେଣୀରୁ। ୟେସ୍ ସାର୍। ଓକେ ତ ତାପରେ ହେଲା ଯେ ଅ ହଁ ତମେ କ୍ଲାସ 3 ଠାରୁ ପ୍ରଥମରୁ ତୃତୀୟ ଯାଏଁ ଯିବା ଆସିବା କରୁଥିଲ। ୟେସ୍ ସାର୍ ହଁ ତାପରେ ହଁ 3 ଆଉ 3rd କ୍ଲାସରୁ 5th କ୍ଲାସ ପର୍ଯ୍ୟନ୍ତ ହଷ୍ଟେଲ ରଖିଲେ ସାର୍ ମତେ 2 ବର୍ଷ ମାନେ 3 ଓକେ ବର୍ଷ। ୟେସ୍। ଆଚ୍ଛା ଆଉ ସେଇଟା ମାନେ ତମ ଗାଁ ଠାରୁ 15 କିଲୋମିଟର ପାଖାପାଖି ଥିଲା ସ୍କୁଲଟା। ହଁ ସାର୍। ତ ଯୋଉ ପ୍ରଥମରୁ ଯିବା ଆସିବା କରୁଥିଲ କଣ ନିଜେ ଯିବା ଆସିବା କରୁଥିଲ ନା ବାବା ନେଇକି ଛାଡି ଦଉଥିଲେ? ସାର୍ ଆକ୍ଚୁଆଲି ସେ ଗାଁରେ ଆମେ ଚାଷ ବାସ କରୁ ସାର୍ ମାନେ ଯାଇକି ସେଠି ମାନେ ନିଜ ଗାଁରେ ଏତେ ମାନେ ଜମି ନାହିଁ ନା ସେ ତାପରେ ହୁଁ ସେଠି ହୁଁ ଯାଇକି ବନ୍ଦା ଅନୁସାରେ ଏମତି କେତେ ଟଙ୍କା ଦେଇକି କେତେ ବର୍ଷ ତାଙ୍କର ମାନେ ବଣ୍ଟା ଅନୁସାରେ ଏମତି ଚାଷ କରୁ ସାର୍ ସେଠି ଯାଇକି। ତାପରେ ସେ ଘରରେ ମାନେ ସେ ଗାଁରେ ରହୁଥିଲୁ ବାବା ମା ବି ରହୁଥିଲେ। ଆଉ ମୁଁ ହୁଁ ବି ହୁଁ ରହୁଥିଲି ଆଉ ସେଠୁ 500 ମିଟର ହବ ବୋଧେ ସାର୍ ତାପରେ ଯିବା ଆସିବା କରୁଥିଲୁ ସାର୍। ଆଚ୍ଛା ଓକେ। ଓକେ ତାପରେ ହଁ ଯୋଉଠି ପ୍ରାଥମିକ ବିଦ୍ୟାଳୟ କମ୍ପ୍ଲିଟ ହେଲା ସେ କଣ ନା ଗାଁ ନାଁ କହିଲେ ତା ଆଉଥରେ? ଆମ୍ବାବାଡି ସାର୍। ଆମ୍ବାବାଡି ଓକେ ୟେସ୍। ତ ତାପରେ ଆମର ଯୋଉ ହାଇସ୍କୁଲ ଶିକ୍ଷା? ହାଇସ୍କୁଲ ଆଉ 5th କ୍ଲାସରେ ନବୋଦୟ ଏଣ୍ଟ୍ରାନ୍ସ ଦେଲି ସାର୍ ଆଉ ଓକେ ସେ 5th କ୍ଲାସରେ ନବୋଦୟ ୟେସ୍ ପାଇଗଲା ଆଚ୍ଛା ହଁ ତାମାନେ ସାର୍ କ୍ଲାସ 6ରୁ ନବୋଦୟ କ୍ୱାଲିଫାଇ କଲେ ସେଇଟା ଗୁଣପୁର ନବୋଦୟ ନା କୋଉ ନବୋଦୟ? ରାୟଗଡ଼ାରେ ପଡିଥିଲା। ସରି ରାୟଗଡା ହଁ ଓକେ ରାୟଗଡାରେ ନବୋଦୟରେ ଆରମ୍ଭ ହେଲା ପାଠ କ୍ଲାସ 6ରୁ। 6ରୁ 10ମ ପର୍ଯ୍ୟନ୍ତ ଥିଲା ସାର୍ 10th କ୍ଲାସ୍ ଦଶମ ପର୍ଯ୍ୟନ୍ତ ଓକେ ତାପରେ 10th କ୍ଲାସ୍ ଆଫ୍ଟର କମ୍ପ୍ଲିସନ୍ ଅଫ୍ ବୋର୍ଡ଼ ଏକ୍ଜାମ ତାପରେ ଦକ୍ଷିଣା ବୋଲି ଗୋଟେ ଫ୍ରି ଅଫ୍ ହଁ କୋଚିଂ ମୁଁ ଆଉ ସେଣ୍ଟର ଟିକେ ପଛକୁ ଆଉଥରେ ପଳେଇ ଯାଉଛି ହଁ ତ ଏଇ ଯୋଉ ଠିକ୍ ଅଛି। ନବୋଦୟ ପାଇବା ପାଇଁ ତମକୁ କିଏ ସାହାଯ୍ୟ କଲା ନା ନିଜ ଉଦ୍ୟମରେ ତମେ ନିଜେ ପାଇଲ ନବୋଦୟ? ସାର୍ ଆକ୍ଚୁଆଲି ମୋତେ ମାନେ ଆଗରୁ ଯେଉଁ ଟିଚର୍ ମାନେ ଥିଲେ ହୁଁ ହୁଁ ସରକାର ସେ ପ୍ରାଥମିକ ବିଦ୍ୟାଳୟରୁ ସେମାନେ ହୁଁ ମାନେ ସବୁବେଳେ ସାର୍ କହୁଥିଲେ କି ନବୋଦୟରେ ମାନେ ଖାଇବା ପିଇବା ପଢ଼ାପଢ଼ି ବିଷୟ ସବୁବେଳେ କହୁଥିଲେ ସାର୍ ଆଉ ହୁଁ ହୁଁ ତାପରେ ତା ଶୁଣିକି ମୋର ଆଗ୍ରହ ବି ବଢ଼ୁଥିଲା ସାର୍ ମାନେ ହଁ ଗୋଟେ ନବୋଦୟ ପାଇଲା ପରେ ଏମିତି ମାନେ ସବୁ କହୁଥିଲେ ସକାଳୁ ଉଠିକି ସବୁ ମାନେ ଖାଇବା ପିଇବା ଏ କ୍ଷୀର ସବୁ ଏମିତି ମାନେ ସବୁ ଯୋଉ କହୁଥିଲେ ତାର ଶୁଣି ମୁଁ ବି ଆଗ୍ରହ ହଉଥିଲି ଆଉ ସାର୍ ବି ମୋତେ ହେଲ୍ପ କରୁଥିଲେ ସାର୍। ସେଇ ସାରଙ୍କ ନାଁ କଣ କହିଲ ଯୋଉ ସାର୍ ତମକୁ ହେଲ୍ପ କରୁଥିଲେ? ସୁକାନ୍ତ କୁଣ୍ଠିଆ ସାର୍। ସୁକାନ୍ତ ଖୁଣ୍ଟିଆ ସାର୍। ୟେସ୍ ସାର୍। ଆଚ୍ଛା ତ ଯାହା ବି ହଉ ମାନେ ସେ ନବୋଦୟରେ ପାଇଲ ଆଉ ନବୋଦୟରେ ତ ସବୁ ମାନେ ସୁବିଧା ଥାଏ ନାଇଁ କି ପାଠ ପଢା ମାଗଣା ସବୁ ହଁ ଆଉ ସାର୍ ରହିବା ପାଇଁ ଆଉ ତ ତେଣୁକରି ଆମର ଯୋଉ ତେଣୁକରି ରାୟଗଡାର ଯୋଉ ନବୋଦୟରେ ପାଠ ପଢିଲା ୟେସ୍ ତ ସାର୍ କିଛି ସ୍ପେଶାଲ ଟିଚର ମାନେ ନିଶ୍ଚିତ ତମକୁ ଟଚ୍ କରିଥିବେ ନାଇଁ କି?
जो माने कि तुमको माने बहुत भल लगी थिबे Yes, सेमिति का किसी टीचर का ना कहबा एटलीस्ट जने दु जन का बा अधिका तुम जदि भाबुछु नै से प्रकृति रे बहुत भल पाठ पढ़े थिले आ जा फल कि मु आज माने तांको आज भी मन पकाए yes sir मैंने थिले जने पीटी मैम जो सब बेले गाइड करते सर मैं हमको अच्छा बंदिता महांती बोलते कोन मैम तांगा ना बंदिता महांती यस यस सर अच्छा ओके तापरे आउ के टीचर जूलॉजी टीचर भी थिले जने तांके एमपी जूलॉजी टीचर सर जाकिर हुसैन बोल थिले तांके मु जेतले दक्षिणा एग्जाम टे पाइली तापर मु जेतले आसिली से दिन तांकर भी फेरवेल हो जाइतला सर माने मिसिक ओ बाहला से मैडम माने बहुत सीनियर नहीं की सार अंकर से सारंगर अच्छा हां हां अच्छा मैम को ए वर्ष तांकर रिटायरमेंट हबो बोल कहथिले सर बट जणा नते आइडिया नहीं ओके ओके तो पीटी सर और जूलॉजी सर ना कोन पीटी मैम थिले सर पीटी मैम पीटी मैम जूलॉजी सर जूलॉजी सर जूलॉजी सर तो माने माने हु टॉस्ड यू बेसिकली नो आई एम एज पर्सनल बट टॉस था ना किसी टीचर माने हृदय को छुआंती माने पाठ तो निश्चित भाव अनेक टीचर पढ़ाती कि हृदय को छुआ टीचर माने सब बड़े माने लिमिटेड रुहंती नहीं अन्य माने निश्चित पाठ रे तो निश्चित नवोदय तो मु माने आई हैव वेरी हाई रिगार्ड्स फॉर नवोदय माने टीचर्स एथि जे मु सुनि छी जे नवोदय बहुत डिसिप्लिन से पाठ पढ़ा जाए आ जेतु पिला माने रुहंती हॉस्टल समस्ते रेसिडेंशियल स्कूल तो सब टीचर मानकर बहुत अवदान थे गोटे डिसिप्लिन कैंपस ओके तापरे जतेबेले तुम दशम हां दशम रे केते परसेंटेज मार्क रहिला सर हमर 10th क्लास रे 88.6% रहितला सर 88.6 यस सर ओ माने वेरी गुड मार्क नहीं कि माने 88.6 माने तो मु बेले बेले मजा करी कहे इथे दीटा पिला पास हे जिवे सर एक्चुअली हमर कोन थिला कि 9th क्लास रे कोरोना आ जाइतला ना सर कोविड 19 रो से प्रॉब्लम ले एक्चुअली वर्ष घरे रह जाइतले सर माने आमे जब घरे थाउ ना सर माने एमती पढ़ा पढ़ी तो हुए नहीं काम दाम रे सब ये जाइतला सर वर्ष पूरा तापर सेंते पढ़ा पढ़ी टिके लो हो गेला सर हां हां मु एई भितरे पचाले तम बाबा कोन करंती को सर बाबा मोर चासी सर चास बाबा पाठ पढ़छन किछि नहीं सर पढ़ी ना बापा मां किछि आदम आदम पाठ पढ़ना है ना सर अच्छा आ मां पाठ पढ़छन किछि ना सर किछि जान ना पढ़ी ना मां भी चाष बास निश्चित भाव काम करथि बाबा बाबा सो माने तांको सहित ही काम करन हां कारण मु तो अनेक आदिवासी अंचल बुलिछि मते सब बेले लागे जे आदिवासी माने परिवार रे मां माने होछन मुरबी बापा माने बेसी भूमिका माने तांगर कम माने नथाय बोली मते समाट फील बे मुडा सत कहउछि ना नहीं हां सर सत माने बाबा मानकर तो ये न था सर हां मु देखछि माने बहुत जगह माने इंटरेक्शन करछि आउ माने मां माने साधारणतः परिवार सब दायित्व नियंती बाबा माने कोट कोटे माने चाष करंती किंतु मु देखिछि जे मां माने बहुत इंपोर्टेंट माने आदिवासी परिवार रे आउ तापर रहिला ओके सो आमे पाठ विषय जानले बापा मांकर तो दशम रे पढ़िया समय रे ये जो दक्षिणा माने मु भी प्रथम थर पई माने सुनिया पाइली तो ये जो दक्षिणा माने जो स्कॉलरशिप पई नहीं एटा स्कॉलरशिप तो हां सर कोन तो आप ये जो प्रिपेयर होआ पई किए मोटिवेट कले सर एटा एक्चुअली हमें जतले 6th क्लास रे जाइतलो सेही टाइम माने माने दक्षिण माने 9th क्लास रे एक्चुअली मार्क रिजल्ट देखि कि से माने सेलेक्ट करथिले 9th क्लास रे रिजल्ट माने फोटो माने सेंड करा जाउथिले दक्षिण सेंटर को तापर से माने जो मानकर माने क्लास रे रैंक वाइज से तार अनुसार सेलेक्ट करथिले सर तापर भाई मान भी कहउथिले माने दक्षिणा गला परे माने इठी गोटे जेई आ नीट कोचिंग सेंटर टे फ्री ऑफ कॉस्ट जहा माने जे जदि पाइबे स्कॉलरशिप टे माने एंती जो बाहर स्टेट माने आउट ऑफ स्टेट को जिबे इठी सेंटर अछि सब कहउथिले सर आ एटा माने जेबे एलुमिनी मीट भी होतिला जेएनबी रे एटा कहउथिले सर विषय रे तापर मोटिवेट से थिर अच्छा तो ताले ओके दक्षिणा विषय सुनिथिले तो तमरो क्लास रे को रैंक रहउथिला सर एक्चुअली मा 6th क्लास माने जेतले ओडिया मीडियम रे इंग्लिश मीडियम ते ट्रांजिशन फेज रे जेतले थिला ये हां ट्रांजिशन बस कष्ट हुए राइट 6th क्लास रे माने रैंक 12 थिल माने क्लास रे केते 10th क्लास से कोन थिला हमें 10th क्लास सुदे कारण मु जानि परछि जे अर्ली स्टेज रे ट्रांजिशन ता टिके बहुत कष्ट हबो
10th Tenth କ୍ଲାସ ରେ କଣ ରାଙ୍କ ଥିଲା? 12 ଥିଲା ସାର୍, ମାନେ 50 ଜଣ ଆସ ହଁ 40 ନାଇଁ ଜଣ। ସେ ମାନେ ମାନେ 12 ଭିତରେ ବି ବହୁତ ମୁଁ କହିବି ଭଲ ବୋଲି। ହଁ ସାର୍। ଆଉ ତାପରେ ଓକେ ସେମାନେ କେତେ ପିଲାଙ୍କୁ ବାଛନ୍ତି ଦକ୍ଷିଣା ଏଇ ଯୋଉ ସ୍କଲାରସିପ ପାଇଁ? ଆକ୍ଚୁଆଲି ମାନେ ଆମର 40 ଜଣଙ୍କର ବେଚ୍ ଥିଲା ସାର୍ ଜେଏନବି ରାୟଗଡ଼ାରେ। 80 ଜଣଙ୍କର ଯେତେବେଳେ ହବ ସେମାନେ 20 ଜଣଙ୍କର ମାନେ ସେଲେକ୍ଟ କରନ୍ତି, ଆମର 10 ଜଣଙ୍କର ସେଲେକ୍ଟ କରିଥିଲେ ସାର୍। ସେ ବି ତାପରେ ହଁ ଦକ୍ଷିଣା ପରେ ସିଲେକ୍ସନ ହେଲା ପରେ ତମକୁ ପୁନେ ପଠେଇ ଦିଆଗଲା ନା କଣ? ହଁ ସାର୍, ମାନେ ନବୋଦୟ ଥ୍ରୋରୁ ମାନେ ଟ୍ରାନ୍ସଫର କରାହେଲା ପୁନେକୁ, ଜେଏନବି ପୁନେକୁ ସାର୍। ଓକେ ଜେଏନଭି ପୁନେରେ ତମର ଆଡମିସନ ସେଠି ହେଲା। ହଁ ସାର୍। ତ ତାପରେ ପୁନେରେ ସେଠି ଆଡମିସନ ହେଲା ପରେ କୋଚିଂ ସେଠି କଣ ଯୋଉ ଅଲଗା କୋଚିଂ ଦିଆଗଲା ମେଡିକାଲ ପାଇଁ ନା କଣ? ହଁ ସାର୍, ମାନେ ଆକ୍ଚୁଆଲି ମାନେ ସେ ହଷ୍ଟେଲରେ ରହୁଥିଲି ନବୋଦୟ ମାନେ ନାଁ ତ ନବୋଦୟରେ ହିଁ ଥିଲା। ବଟ୍ ହୁଁ କ୍ଲାସ ଟା ତାଙ୍କର ଲୋକାଲ ପିଲାମାନଙ୍କର ଅଲଗା କ୍ଲାସ ହଉଥିଲା, ଆଉ ଯୋଉମାନେ ଦକ୍ଷିଣାର ମାନେ ସ୍କଲାର ଥିଲେ ହୁଁ ସେମାନଙ୍କର ଅଲଗା ଥିଲା ଆମର ସାର୍, ମାନେ ଅଲଗା କୋଚିଂ ମାନେ କ୍ଲାସ ବି ଅଲଗା ହଉଥିଲା ଆମର। ମାନେ 50 ଜଣଙ୍କର। 50 ଓକେ ସେଇଟା ସେଇ ନବୋଦୟ ଭିତରେ ହିଁ କିନ୍ତୁ ଅଲଗା ହୁଏ ନା କଣ? ହଁ ସାର୍, ମାନେ ନବୋଦୟ ରହୁଥିଲୁ ଖାଉଥିଲୁ ବଟ୍ ହୁଁ ହୁଁ କ୍ଲାସ ଅଲଗା ଥିଲା ସାର୍ ଆମର, ମାନେ ଅଲଗା ଟିଚର ଆସିଥିଲେ ବାହାରୁ ଫ୍ୟାକଲ୍ଟି ମାନେ ଆଚ୍ଛା। ଆସିଥିଲେ। ଆଉ ସବୁ କିଛି ଫ୍ରି ନୁହେଁ କି ସବୁ କିଛି ହଁ ଫ୍ରି? ସାର୍ ପୁରା, ହଁ ସାର୍ ଫ୍ରି ଅଫ୍ କଷ୍ଟ ପୁରା। ଓକେ ତ ତାହେଲେ ଯୋଉ ମେଡିକାଲ ଜଏନ କରିବା ପାଇଁ ମାନେ ଆଗ୍ରହ ଟା ସେଇଠି ସୃଷ୍ଟି ହେଲା ନା ଆଗରୁ ଭାବିଥିଲେ ଯେ ମୁଁ ମାନେ ନା ସାର୍, ମାନେ ଆଗରୁ ଥିଲା, ଛୋଟବେଳ ପିଲା ଦିନରୁ କା ଥିଲା ସାର୍ ସେଇଟା। ଆଗ୍ରହ ଥିଲା ଯେ ମୁଁ ଡାକ୍ତର ହେବି, ପାଠ ପଢିବି। ହଁ ଯଦି ମାନେ ତମେ ଭଲ ପାଠ ପଢୁଥିଲ ପିଲାଦିନୁ ଅବଭିୟସଲି ଗୋଟେ ଆଗ୍ରହ ସୃଷ୍ଟି ହବାଟା ମାନେ ଭଲ କଥା। ତ ତାପରେ ମାନେ ସେଇଠି ଆମର ଦକ୍ଷିଣାରେ ପାଠ ମାନେ ନବୋଦୟ ନବୋଦୟ ପୁନେରେ ପାଠ ପଢି ସାରିଲା ପରେ କୋଉ ଇୟରରେ ପ୍ଲସ 2 କମ୍ପ୍ଲିଟ ହେଲା? 24 ସାର୍ ମାନେ 24 ମାନେ ଗଲା ବର୍ଷ ମାନେ ସାର୍ ଏଇ ସମୟର କଥା ହବ ନାଇଁ କି? ହଁ ସାର୍ ଗଲା ବର୍ଷ ଏଇ ସମୟର କଥା। ଏବେ ତ ସିବିଏସଇ ରେଜଲ୍ଟ ଏବେ ବାହାରିଛି। ହଁ ତ ସାର୍ ତାପରେ ଆମର ନିଟ୍ ରେଜଲ୍ଟ ଟା ବି ମେ ଶେଷ ବେଳକୁ ବାହାରେ ନାଇଁ? ହଁ ସାର୍, ନିଟ୍ ମାନେ ରେଜଲ୍ଟ ଜୁନ 12 ମାନେ ଆମର ବେଳୁ 14ରୁ ବାହାରିଥିଲା ବୋଧେ ସାର୍, ଜୁନ 14 ମାନେ ଜୁନ 14। 14 2024 ରେ ରେଜଲ୍ଟ ବାହାରିଲା। ହଁ ସାର୍। ତମ ରାଙ୍କ କେତେ ଥିଲା ସେଠି ନିଟ୍ ରେ? ନିଟ୍ ରେ ତ ସାର୍ ଅଲ ଇଣ୍ଡିଆରେ କେତେ 2 ଲକ୍ଷ କେତେ 14,000 ବୋଧେ ଥିଲା ସାର୍। ଓକେ ଆମର ଯୋଉ ଓଡିଶାରେ ମାନେ ଓଡିଶାରେ ଜେଇ କୁହାଯାଏ ନା କଣ ମେଡିକାଲ ପାଇଁ? ଓଜେଇ ମାନେ ଓଜେଇ ହଁ ଓଜେଇରେ ମାନେ ରାଙ୍କ ଓଜେଇରେ କେତେ ରାଙ୍କ ରହିଲା? ମୋର ଏଇଠି କେତେ 3,000 ଥିଲା ବୋଧେ ସାର୍ ମାନେ 3,000 ଓକେ। ୟେସ୍ ସାର୍। ତ ସେଇ ରାଙ୍କ ଅନୁସାରେ ତମକୁ ଭୀମସାରରେ ସିଟ ମିଳିଲା। ହଁ ସାର୍। ବୁର୍ଲା ନାଇଁ କି ହଁ ଓକେ। ସାର୍। ତ ବର୍ତ୍ତମାନ ଗୋଟେ ବର୍ଷ କମ୍ପ୍ଲିଟ ହେଇଗଲାଣି। ମାନେ ହଁ ଆଉ 3-4 ମାସ ଅଛି ମାନେ MBA ହଁ ଏକ୍ଜାମ ଠିକ୍ ଅଛି। ଓକେ ତ ସେଇଠି ଆମର ଯେତେବେଳେ ଆଡମିସନ କରାଗଲା ସେଇଠି ଆଡମିସନ ଫି କେତେ ଥାଏ? ସାର୍ ଆଡମିସନ ଫି ଆମର 39,000 ଥିଲା ଅଛି ସାର୍। 39,000 ତ 39,000 ତମକୁ ମିଳିବା ପାଇଁ କିଛି ଅସୁବିଧା ହେଲା କି ନା ମାନେ ତମକୁ କିଏ ସାହାଯ୍ୟ କଲେ ୟା ପାଇଁ? ଆକ୍ଚୁଆଲି ସାର୍ ମୁଁ ଯେତେବେଳେ ଏଇଟା ମାନେ ନିଟ୍ ରେଜଲ୍ଟ ବାହାରିଲା ସେତେବେଳେ ମୋର ସୋସିଆଲ ମିଡ଼ିଆରେ ଟିକେ ଇଏ ହେଇଯାଇଥିଲା ମାନେ ଭାଇରାଲ ୟୁଟ୍ୟୁବରେ ମିଡ଼ିଆ ସବୁ ଆସିଥିଲେ ଆଉ କଲେକ୍ଟର ମ୍ୟାମ୍ ତାଙ୍କ ସହିତ ବି ଭେଟ ହେଇଥିଲା ସାର୍ ଡାକିଥିଲେ ହୁଁ ଆଉ ହୁଁ ତାଙ୍କୁ କେତେ 40,000 ପରେ ସାହାଯ୍ୟ କରିଛନ୍ତି ସାର୍ ସେଇଟା କିଏ କଲେକ୍ଟର? ହଁ ସାର୍ କଲେକ୍ଟର ବାଃ ଫାଣ୍ଟାଷ୍ଟିକ ନାଇଁ ସେଇ କଥା ମାନେ ମୁଁ ଭାବେ ଯେ ଯୋଉମାନେ ଭଲ ପାଠ ପଢିବେ ତାଙ୍କ ପାଇଁ ପଇସା ତ କେବେ ପ୍ରତିବନ୍ଧକ ହବ ନାହିଁ। କାରଣ କୋଉଠି ନା କୋଉଠି ବଟ୍ ହଁ ମାନେ ସମସ୍ତେ ଯେ ଏତେ ବାଟ ଯାଇପାରୁଛନ୍ତି ସେୟା ନୁହେଁ ଆଉ ତ ଆମର ନାଇଜର ଜଣେ ଶେଷା କିଷାନ ଅଛି ତମେ ନାଁ ଶୁଣିଥିବ ନିଶ୍ଚିତ ଭାବରେ ଡକ୍ଟର ଶେଷା କିଷାନ ବର୍ତ୍ତମାନ ସିଏ ବି ସେମିତି ବହୁତ ହମ୍ବଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ପିଲା। ସେ ଆଜି ମାନେ ଜର୍ମାନୀରେ PhD କରି ତ ବହୁତ ଆଗକୁ ଯାଇଛନ୍ତି ତ ଠିକ ଅଛି ତାପରେ ହଁ ତ ଏଇଗଲା ତମର ବର୍ତ୍ତମାନ ବ୍ୟକ୍ତିଗତ କଥା। ତ ଆମେ ବର୍ତ୍ତମାନ ଆସିବା ଯେ ତମେ ହେଲ ଗୋଟେ ପର୍ଟିକୁଲାର ଭଲନେବଲ ଟ୍ରାଇବାଲ ଗ୍ରୁପ ତମର କଣ ମାନେ ଟ୍ରାଇବାଲ ଗ୍ରୁପ କହିଲ ତ? ଆମର ସୌର ଲାଞ୍ଜା ସୌର ସାର୍। ଲାଞ୍ଜିଆ ସୌରା ନା ଲାଞ୍ଜା ସୌରା? ଲାଞ୍ଜିଆ ସୌରା ସାର୍। ହଁ ଲାଞ୍ଜିଆ ସୌରା ରାଇଟ ଲାଞ୍ଜିଆ ସୌରା। ତ ଧରା ଯୋଉ ମାନେ ତମ ଗାଁରେ ତମକୁ ଛାଡିଦେଲା ପରେ ଆଉ ଅଧିକା ପାଠ ପଢିଥିବା ପିଲା କିଏ ଅଛନ୍ତି? ସେମାନେ ସାର୍ ନେକ୍ସଟ ହାଏଷ୍ଟ ଲେଭଲ ଅଫ ଏଜୁକେସନ ତମ ଗାଁରେ ଅଛନ୍ତି? ସାର୍ ସେମିତି କିଛି ମାନେ ନାହାନ୍ତି ସାର୍ ମାନେ ମାନେ କେହି ବି ମାନେ ଦଶମ ପାସ୍ କରିନଥିବା ପିଲା କେହି ନାହାନ୍ତି ମଧ୍ୟ?
ଦଶମ ପାସ୍ କରିଛନ୍ତି ସାର୍ ବଟ୍ ମାନେ ସିବିଏସ୍ଇ ର ଏମିତି ମାନେ ନର୍ମାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ କରୁଛନ୍ତି ସାର୍ ବଟ୍ ଓକେ, ସେମାନେ ତ ଦଶମ ପାସ୍ କଲା ପରେ କେତେ କେତେ ଜଣ ପିଲା ଦଶମ ପାସ୍ କରିଛନ୍ତି? ମାନେ କରୁଛନ୍ତି ସାର୍ ଏବେ ତ ଏ ବର୍ଷ ବି କେତେ 6-7 ଜଣ ଥିବେ ବୋଧେ ସାର୍ ମାନେ ଆଗରୁ ବି ପାସ୍ କରିଛନ୍ତି। କରୁଛନ୍ତି। ତ ପାସ୍ କଲା ପରେ ସେମାନେ ପ୍ଲସ ଟୁ ପଢୁଛନ୍ତି ନା ନାଇଁ? ମାନେ ସାର୍ କେତେ ଜଣ ପଢୁଛନ୍ତି କେତେ ଜଣ ମାନେ ଛାଡି ଦଉଛନ୍ତି କେତେ ଘର ମାନେ ପରିବାର ଯୋଉ ମାନେ ଟଙ୍କା ଏସବୁ ଅସୁବିଧା ଲାଗି ସବୁ ବାହାରକୁ ଯାଉଛନ୍ତି ସାର୍ ଏମିତି ଦେଶ ଆଡକୁ ଏମିତି କାମ କରି ଯାଉଛନ୍ତି ସାର୍ ଏମିତି ବି ହୁଁ ହୁଁ। ଅଛନ୍ତି। ତ ସେମିତି ତାହେଲେ ଆମେ ଦେଖିବାକୁ ଗଲେ କଲେଜରେ ପାଠ ପଢୁଥିବା ପିଲା କିଏ ଅଛନ୍ତି? ସାର୍ ଅଛନ୍ତି ବଟ୍ ବହୁତ କମ୍ ଅଛନ୍ତି ସାର୍। ମାନେ ଆଚ୍ଛା ମାନେ କଲେଜରେ ମାନେ କଣ ମାନେ କଣ ପାଠ ପଢିଛନ୍ତି ଅନ୍ୟମାନେ ହାଏଷ୍ଟ? ଆର୍ଟସ୍ ଧରୁଛନ୍ତି ସାର୍ ନର୍ମାଲ ଆର୍ଟସ୍ ସାଇନ୍ସ ବି ଧରୁଛନ୍ତି ସାର୍ ବଟ୍ ଏବେ ଏବେ ଟିକେ ଏ ଜେନେରେସନ ଆସିଲା ପରେ ଟିକେ ଟିକେ ଏବେ ଡେଭଲପ ହଉଛି। ହୁଁ ହୁଁ ତ ପ୍ରାୟତଃ ଆର୍ଟସ ପଢନ୍ତି ନାଇଁ କି? ହଁ ସାର୍ ଆର୍ଟସ୍। ଓକେ, ତ ୟୁନିଭର୍ସିଟିକୁ କେହି ଯାଇଛନ୍ତି ପିଜି କରିବା ପାଇଁ? ୟୁନିଭର୍ସିଟି ସାର୍ ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏସନ କୋର୍ସ ପାଇଁ? ମୁଁ ଗାଁରେ ତ ନାହାନ୍ତି ବୋଧେ ସାର୍ ସେମିତି କିଛି। କେହି ନାହାନ୍ତି ନାଇଁ କି? ହୁଁ ହୁଁ ଓକେ। ତ ତ ଏଇ ଯୋଉ ଡ୍ରପ୍ ଆଉଟ୍ ପଛରେ ମାନେ ଧର ଯୋଉ ମୁଁ କାହିଁକି କଥା କହୁଛି ଯେ ଯେହେତୁ ଆଦିବାସୀ ପିଲାଙ୍କ ପାଇଁ ସରକାରଙ୍କ ବି ବିଭିନ୍ନ ପ୍ରକାରର ମାନେ ସୁବିଧା ରହିଛି। ହଁ ସାର୍ ହଁ ଯେମିତି କିି ଭୁବନେଶ୍ୱରରେ ହଷ୍ଟେଲ ଅଛି ଆଦିବାସୀ ହଷ୍ଟେଲ ସ୍ପେସିଆଲି କରାହେଇଛି। କିସ୍ ଆଉ ଯୋଉଟା ମାନେ କିସ୍ କିସ୍ ତ ପ୍ରାଇଭେଟ ମୁଁ ଆଚ୍ଛା ଗଭର୍ଣମେଣ୍ଟ କଥା କହୁଛି ହଁ ସାର୍ ମାନେ ଝିଅ ମାନଙ୍କ ପାଇଁ ଧରାଯାଉ ମୁଁ କହୁଛି ଆଦିବାସୀ ଝିଅ ମାନେ ପାଠ ପଢିବା ପାଇଁ ରମାଦେବୀ କଲେଜର ୟୁନିଭରସିଟିର ପଛପଟେ ଗୋଟେ ଅଛି ଇନ୍ଦିରା ଗାନ୍ଧୀ ମାନେ ଟ୍ରାଇବାଲ ହଷ୍ଟେଲ ବୋଲି ଅଛି ସେଠି କେବଳ ଆଦିବାସୀ ଝିଅ ମାନେ ରୁହନ୍ତି। ସେଠି ତାଙ୍କର ଆଡମିସନ ଟା ମାନେ କରିବାକୁ ବୋଧେ 1000-2000 ଟଙ୍କା ଦବାକୁ ପଡେ। ଆଉ ତାଙ୍କର ମନ୍ଥଲି ରହିବା ଖର୍ଚ୍ଚ ମାସକୁ 1000 ଟଙ୍କା ଦବାକୁ ପଡେ। ଆଉ ତ ତେଣୁକରି ଆଉ ସେଇଟା ଯୋଉ କଲେଜରେ ପାଠ ପଢିଲେ ସରକାରୀରେ ସ୍କଲାରସିପ ବି ମିଳିଯାଏ ତ ସାର୍ ପ୍ରାୟ ପଇସା ମୋଟାମୋଟି ଭାବରେ କଭର ହେଇଯାଏ ତ ଏମିତି ବିଶେଷ ହାତରୁ ଖର୍ଚ୍ଚ କରିବାକୁ ବିଶେଷ ପଡେ ନାହିଁ ମାନେ କିଛି ତ କରିବାକୁ ପଡିବ ଖର୍ଚ୍ଚ କିନ୍ତୁ ମାନେ ମୁଁ କହିଲି ଯେମିତି ଆଡମିସନ ଟା ବୋଧେ 2000 ଟଙ୍କା ଆଉ ମନ୍ଥଲି 1000 ଟଙ୍କା ଦବାକୁ ପଡେ ଖାଇବା ପାଇଁ। ତ ଏମିତି ଭୁବନେଶ୍ୱର ନିହାତି ଭାବରେ ଏତେ ଗୁଡାଏ ପଇସା ନୁହେଁ ମତେ ଲାଗେ। ତ ସେମିତିକା ଭୁବନେଶ୍ୱରରେ ଆହୁରି ଦିଟା ମଧ୍ୟ ଆଦିବାସୀ ହଷ୍ଟେଲ ଅଛି ବଏଜ ମାନଙ୍କ ପାଇଁ ଗୋଟେ ପୋଖରୀ ପୁଟରେ ଅଛି ବୋଲି ମୁଁ ଯାହା ଶୁଣିବାକୁ ପାଇଛି। ଆଉ ଗୋଟେ କୋଉଠି ଦିଟା ଆଦିବାସୀ ହଷ୍ଟେଲ ଅଛି। ତ ମୁଁ ଦେଖିଛି ଯେ ସେଇଠି ମାନେ ଅନେକ ପିଲା ଏ ବିଷୟରେ ଅବଗତ ବି ନାହାନ୍ତି। ଯେ ଆମର ମାନେ ଏତେ ସବୁ ସୁବିଧା ଅଛି ଆଦିବାସୀ ପିଲାଙ୍କ ପାଇଁ ମାନେ ହଷ୍ଟେଲ ଅଛି। ପଢିଲେ ସ୍କଲାରସିପ ଅଛି ତ କାହିଁକି ମାନେ ପ୍ରକୃତରେ କୋଉଟା ମାନେ ଭାବୁଛି ଯେ ମାନେ ମୁଖ୍ୟ ପ୍ରତିବନ୍ଧକ ଯେ ଧର ଯୋଉ ତମେ ଏତେ ବାଟ ଆଗକୁ ଆସିପାରିଲ ମାନେ ଆଜି ଡାକ୍ତରୀ ଶିକ୍ଷା ପାଉଛ। ତ ମୁଁ ଶୁଣିବାକୁ ପାଉଛି ଓୟୁଏଟି ରେ ଆମର ଯୋଉ ଭେଟନାରୀ ମାନେ ସାଇନ୍ସ ଅଛି ତ ମତେ ଜଣେ କିଏ ପ୍ରଫେସର କହୁଥିଲେ ଭେଟନାରୀ ପ୍ରଫେସର ଓୟୁଏଟି ର ଯେ ଯେତେ ଭେଟନାରୀ ଡକ୍ଟର ପୋଜିସନ ଆମର ଓଡିଶାରେ ଅଛି ସେଥିରେ ଆଦିବାସୀ ମାନେ ଲୋକମାନଙ୍କ ପାଇଁ ସଂରକ୍ଷିତ ରହିଛି ଅନେକ ପୋଷ୍ଟ। ତ ସେଇ ଯୋଉ ସଂରକ୍ଷିତ ପୋଷ୍ଟ ଗୁଡା ପାଖାପାଖି 300 ପୋଷ୍ଟ ନା କଣ ଏମିତି ଖାଲି ପଡିଛି ମାନେ ଆଦିବାସୀ କମ୍ୟୁନିଟି ପାଇଁ। କିନ୍ତୁ ଆମର ସେତିକି ପିଲା ହିଁ ନାହାନ୍ତି ଭେଟନାରୀ ଡକ୍ଟର ଆଦିବାସୀ କମ୍ୟୁନିଟିରୁ ଭେଟନାରୀ ଡକ୍ଟର ନାହାନ୍ତି ତ ଯାହାଫଳରେ କି ସେ ପଦବୀ ଗୁଡା ବହୁତ ଦିନ ହେଲାଣି ଖାଲି ପଡିଛି। ତ ତେଣୁକରି ଆମେ ବୁଝିପାରୁଛେ କଣ ଯେ ଟେକ୍ନିକାଲ ଏଜୁକେସନ ପାଇଁ ମାନେ ଆମର ଆଦିବାସୀ ପିଲାମାନେ ଯାଇପାରୁନାହାନ୍ତି। ତ କଣ କଲେ ମାନେ ଏଇ ମାନେ ଯୋଉ ମାନେ ସମସ୍ୟାର ଦୂର ହେଇପାରିବ ବୋଲି ତମର ମତାମତ? ସେଟା ଆକ୍ଚୁଆଲି ପିଲାମାନଙ୍କୁ ମାନେ ପିଲାମାନେ ଆକ୍ଚୁଆଲି କଣ ଯେତେବେଳେ ତାଙ୍କର ମାନେ ମେଚୁରିଟି ହେଇଯାଉଛି ନା ସାର୍ ସେତେବେଳେ ସେମାନଙ୍କର ମାନେ ସେମାନେ ମାନେ ଜଣେ ଯଦି ବାହାରକୁ ଯାଉଛନ୍ତି କାମ କରିବାକୁ ମାନେ ଏମତି ଲେବର କାମ କରିବାକୁ ତାଙ୍କୁ ଦେଖିକି ମାନେ ଯେତେବେଳେ ତାଙ୍କର ମାନେ ମାସକୁ ତାଙ୍କର ଟଙ୍କା ମାନେ ମାସକୁ ଦରମା ହୁଏନା ସାର୍ ମାନେ ମାସର ଏଣ୍ଡିଙ୍ଗରେ ତାଙ୍କୁ ଟଙ୍କା ମିଳେ ମାନେ ହୁଁ ହୁଁ ଗୋଟେ ମାସ କାମ କଲା ପରେ ସେମାନଙ୍କୁ ମିଳେ ସାର୍ ଆଉ ଯେତେବେଳେ ସେମାନେ ଯୋଉ ଟଙ୍କା ଏ ଏଜ ରେ ଯେତେବେଳେ ସେମାନଙ୍କୁ ଟଙ୍କା ମିଳୁଛି ନା ସାର୍ ସେଇଟା ସେମାନଙ୍କୁ ଯେତେବେଳେ ଯଦି ମାସକୁ 15-16 ବି କମଉଛନ୍ତି ସେଇଟା ଜଣେ ଯଦି କମଉଛି ଆଉ ଜଣେ ଯେତେବେଳେ କହୁଛି ତା ସାଙ୍ଗକୁ ସେ ପୁରା ମାନେ ଏମତି ମୋଟିଭେଟ ହେଇଯାଉଛି କି ଏ ବୟସରେ ଏତେ ଟଙ୍କା କେମିତି କମା ହଉଛି ମାନେ ଆଚ୍ଛା ସେମାନେ ଭାବୁଛନ୍ତି ହଁ ସେ ମାନେ ଯୋଉ ବୟସରେ ମାନେ କିଛି ଶିଖିକି ହୁଁ ହୁଁ ପର ଏଜରେ ଯେତେବେଳେ
କାମ କରିବାର ଅଛି ସେଇଟା ନ ଶିଖୁନୁ ସେମାନେ ମାନେ ଟଙ୍କାର ଲାଳସାରେ ଥାଉଛନ୍ତି ସାର୍ ମାନେ ମ୍ୟାକ୍ସିମମ୍ ମୁଁ ଯେତିକି ଗାଁରେ ଅଛି ମାନେ ପିଲାମାନଙ୍କୁ ଦେଖୁଛି ସାର୍। ଆଚ୍ଛା। ଆଉ ଗୋଟେ ମାନେ ମୁଁ ମାନେ ଯେଟା ମୋର ବ୍ୟକ୍ତିଗତ ମାନେ ଆନାଲିସିସ୍ ବୋଲି ମୁଁ କହିବି ଯେ ଯେ ଆମେ ଆଉ ଗୋଟେ କହୁଛୁ ଆମର ଯୋଉ ବିହେଭିୟରାଲ ଇକୋନୋମିକ୍ସ ଅଛି ସେଥିରେ ଗୋଟେ କନସେପ୍ଟ ଅଛି ଯେ ପ୍ରତ୍ୟେକ ପିଲା ଗୋଟେ ରୋଲ ମଡେଲ ଖୋଜେ ୟେସ୍ ଯେ ମୋ ଚତୁଃପାର୍ଶ୍ୱରେ ରୋଲ ମଡେଲ କିଏ। ତ ଆଦିବାସୀ ସମ୍ପ୍ରଦାୟରେ ସେଇ ରୋଲ ମଡେଲର ଅଭାବ ରହୁଛି କି ଯେ ମୋ ମାନେ ଚାରିପାଟରେ ମୋ ଗାଁରୁ ବା ମୋ ପଡୋଶୀ ଗାଁରୁ ବା ମୋ ସମ୍ପ୍ରଦାୟରୁ କେହି ପିଲା ମାନେ ଏମିତି ପଢିକି ଆଗକୁ ଯାଇନାହାନ୍ତି ଆଉ ବରଂ ଯେମିତି ତମେ କହିଲ ଯେ ରୋଜଗାର କରିବାକୁ ପଳାଉଛନ୍ତି 15,000 ଟଙ୍କା 16,000 ଟଙ୍କା ପାଇବା ପାଇଁ ତ ତ ରୋଲ ମଡେଲ ଅଭାବ ରହୁଛି ମତେ ଲାଗୁଛି ଯେ ଯେହେତୁ ମାନେ ପାଖାପାଖି ବା ନିଜ କମ୍ୟୁନିଟିରେ ବା ପାଖାପାଖି ନାହାନ୍ତି ତ ଗୋଟେ ସାହସ ବି ହଉନଥିବ ଯେ ମୁଁ ପଢିଲେ କଣ ହବ କଣ ନହବ ତା ପାଇଁ ସାର୍ ବହୁତ କାଳେ ପଇସା ଖର୍ଚ୍ଚ ହଉଥିବ ଡର ମନରେ ଯେ ବହୁତ ପଇସା ଦରକାର ପାଠ ପଢିବା ପାଇଁ ତାପରେ କଣ କଣ ସରକାରଙ୍କ ତରଫରୁ ସୁବିଧା ଅଛି ତା ବିଷୟରେ ଅବଗତ ନଥିବେ। ଦ୍ୱିତୀୟ କଥା ହେଲା ଯେ ରୋଲ ମଡେଲ କୋଉମାନେ ଯୋଉମାନେ ଏଇ ଅଳ୍ପ ପଇସା ରୋଜଗାର କରିଦଉଛନ୍ତି କମ ବୟସରେ ସେମାନେ ହେଇଯାଉଛନ୍ତି ରୋଲ ମଡେଲ ଯାହାଫଳରେ ଅନ୍ୟମାନେ ତାଙ୍କୁ କପି କରିବା ପାଇଁ ଫଲୋ କରୁଛନ୍ତି ମାନେ ଭାବୁଛନ୍ତି ଠିକ କଥା ବୋଲି। ଏଇଟା ମାନେ ଆଉ କଣ ମାନେ ସମସ୍ୟା ବୋଲି ଭାବୁଛ? ଆଉ ସମସ୍ୟା ସାର୍ ଏଇଟା ଆଉ ମାନେ ଘର ମାନେ ଫ୍ୟାମିଲି ବି ସେ ମାନେ ସପୋର୍ଟିଭ ନାହାନ୍ତି ସାର୍ ଏମତି ମାନେ ପାଠ ପଢା ପାଇଁ ମାନେ ଏମତି ନଥାଉଛନ୍ତି ସାର୍। ହଁ ଯେହେତୁ ବାପା ମାଙ୍କର ଶିକ୍ଷାର ନାଇଁ କି ହଁ ଅଭାବ ରହିଛି ଏଇଟା ବି ଅଛି ସାର୍ ମାନେ ସେଇଟା ତାଙ୍କ ନିଶ୍ଚିତ ଭାବରେ। ହଁ ସାର୍ ଆଉ ଗୋଟେ ବି ମାନେ ମୁଁ ବି କିଛି ଯେହେତୁ ଆଦିବାସୀ ଅଞ୍ଚଳ ଅନେକ ବୁଲିଛି ଅନେକ ଜାଗାରେ ମୁଁ ଦେଖିଛି ଯୋଉ ଜିଓଗ୍ରାଫିକାଲ ବ୍ୟାରିୟର ଟା ଗୋଟେ ମେଜର ବ୍ୟାରିୟର ମାନେ ଯେ ଜଙ୍ଗଲ ଭିତରେ ଗାଁ ଥିବ ପାହାଡ ଉପରେ ଗାଁ ଥିବ ତ ପାହାଡ ଅତିକ୍ରମ କରିକି ଯିବାକୁ ପଡିବ ତ ସେଥିପାଇଁ ସ୍କୁଲକୁ ସେମାନେ ଯାଇପାରିନାହାନ୍ତି କଲେଜକୁ ବି ଯାଇପାରିନାହାନ୍ତି ଆଉ ତେଣୁକରି ପାଠ ପଢା ବି ସେମାନଙ୍କୁ ବହୁତ କଷ୍ଟ ଲାଗେ ଯେ ଏତେ ବାଟ ମାନେ କିଏ ଯିବ ତ ତ ସେଇ ପ୍ରକାର ପରିସ୍ଥିତି ତମ ଗାଁ ପାଖାପାଖି ସେମିତି ହେଇଛି କି ନା ସେମିତି ସେଇ ପ୍ରକାର ପରିସ୍ଥିତି ନାହିଁ? ସାର୍ ଆକ୍ଚୁଆଲି ଆଗରୁ ଥିଲା ସାର୍ ସେଇଟା ମାନେ ଆଗରୁ ଥିଲା ଏବେ ମାନେ ସବୁ ତ ମାନେ ମାନେ ସବୁ ରୋଡ ଫୋଡ ଏବେ ସବୁ ରାସ୍ତାଘାଟ ସବୁ ହେଇଗଲାଣି ନାଇଁ କି? ହଁ ସାର୍ ଓକେ ତ ଓକେ ଏବେ ବି ଆମର ମାନେ ସରକାର ଆସିଲା ପରେ ଯୋଉ ନୂଆ ସରକାର ଆସିଲା ପରେ ଆଗରୁ ବି ଏମିତି ନୁହେଁ ଆଗରୁ ସରକାର କିଛି କରିନଥିଲେ ତ ସରକାରଙ୍କ ତରଫରୁ ବିଭିନ୍ନ ମାନେ ପ୍ରକାରର ବ୍ୟବସ୍ଥା କରାଯାଉଛି ତ ତମେ ସେମିତି ଆଉ କିଛି ସରକାରଙ୍କୁ ମାନେ ପରାମର୍ଶ ଦବ କି ଯେ ଆଉ କୋଉ ପ୍ରକାର ଯୋଜନା କଲେ ଅ ଆଦିବାସୀ ପିଲା ସବୁ ପିଲା ଯେମିତି ପାଠ ପଢିବାକୁ ଆସିପାରନ୍ତେ ଆଉ ମୁଖ୍ୟତଃ ଟେକ୍ନିକାଲ ଏଜୁକେସନ ମୁଁ ଜାଣିନି ମେଡିକାଲ ଏଜୁକେସନ ପଢିଲା ସମୟରେ କିଛି ସ୍କଲାରସିପ ମିଳୁଛି ନା ନାଇଁ ମିଳୁଛି ସ୍କଲାରସିପ? ସାର୍ ମିଳୁଛି ସାର୍ ସବୁ ମାନେ ଯେତେ ଖର୍ଚ୍ଚ ହଉଛି ଏସଟି ମାନଙ୍କ ପାଇଁ ସ୍ପେଶାଲ ମିଳୁଛି ସାର୍ ମାନେ ଯେତେ ହଁ ମୁଁ ଖର୍ଚ୍ଚ ସେଇ ହଉଛି ଆମେ ଯେହେତୁ କେବଳ ଟ୍ରାଇବାଲ ପିଲାମାନଙ୍କ ବିଷୟରେ କଥା ହଁ ହଉଛି ତ ଧରା ଯୋଉ ଯାହା ହଷ୍ଟେଲ ଖର୍ଚ୍ଚ ହେଲା ହଁ ମେଡିକାଲ ଖର୍ଚ୍ଚ ମାନେ ମେଡିକାଲ ପାଠ ପଢିବା ସମୟରେ କଣ ସ୍କଲାରସିପ ମିଳୁଛି? ସାର୍ ଆକ୍ଚୁଆଲି ପୋଷ୍ଟ ମେଟ୍ରିକ ବୋଲି ସ୍କଲାରସିପ୍ ଅଛି ସାର୍ ଆଉ ହୁଁ ଏସଟି ମାନଙ୍କର ଏସଟି ଆଉ ଏସି ମାନଙ୍କର ଏମଏମସିପିୱାଇ ବୋଲି ଅଛି ଗୋଟେ ସ୍କଲାରସିପ୍ ହୁଁ ହୁଁ ସେଇଟା ମାନେ ଯେତେ ଖର୍ଚ୍ଚ ହଉଛି ମାନେ କଲେଜରେ ଯେତେ ବିଲ୍ ବନଉଛି ତାର ଅନୁସାରେ ସବୁ ମାନେ ମାନେ ସବୁ ଆମାଉଣ୍ଟ ରିଇମ୍ବର୍ସ ହେଇଯାଉଛି? ୟେସ୍ ସାର୍ ତ ଧରାଯାଉ ଏଇ ଯୋଉ ବୁର୍ଲାରେ ଆଡମିସନ କରିବା ପାଇଁ କେତେ 30,000 ଟଙ୍କା ଲାଗିଲା ନା କେତେ ଲାଗିଲା? 40,000 ସାର୍ 40,000 ଟଙ୍କା ତା ସହିତ ହଷ୍ଟେଲ ଖର୍ଚ୍ଚ ଅଛି ମାସକୁ ମାସ ହଁ ନୁହେଁ କି? ସାର୍ ହଷ୍ଟେଲ ର ବର୍ଷ ପାଇଁ 14,000 ବାନ୍ଧୁଛି ସାର୍ ହଁ ହଁ ଆଉ 14,000 ଟଙ୍କା ଆଉ ତାପରେ କିନ୍ତୁ ସେଇଟା ଖାଇବା ପାଇଁ ଅଲଗା ଖର୍ଚ୍ଚଟା ଥିବ ହଁ ସାର୍ ଖାଇବା ପିଇବା ପାଇଁ ମାନେ ମାସକୁ 4,000 ପରେ ଆସୁଛି ସାର୍ ମାନେ 4,000 ତ ତେଣୁକରି ଧର ଯୋଉ 12 48,000 ଟଙ୍କା ହେଲା ଖାଇବା ହଁ ସାର୍ ବର୍ଷକୁ ତା ପ୍ଲସ ହେଲା 14,000 ଟଙ୍କା ତେଣୁକରି 48 ପ୍ଲସ 4 ହେଲା 52 10 62,000 ଟଙ୍କା ତ 62,000 ଟଙ୍କା ଆମର ଧରାଯାଉ ଖର୍ଚ୍ଚ ହେଲା ପ୍ଲସ୍ 40,000 ଟଙ୍କା ହେଲା ଆମର ଆଡମିସନ ଫି ତ ଆଡ଼ମିସନ୍ 102,000 ଟଙ୍କା ହେଲା ବର୍ଷକୁ ମାନେ ୟେସ୍ ସାର୍ ଖାଲି ହଁ ସାର୍ ମାନେ ବେସିକ ଜିନିଷ ଆଉ ଅନ୍ୟାନ୍ୟ ପକେଟ ଖର୍ଚ୍ଚ ତ ଅଲଗା ଅଛି ହଁ ତ ଏଇ ସାର୍ ଯୋଉ 102,000 ଟଙ୍କା ସରକାରଙ୍କ ତରଫରୁ ମିଳିଯାଉଛି ହଁ ବର୍ଷକୁ? ସାର୍ ମିଳିଯାଉଛି ହଁ ସାର୍ ମିଳିଯାଉଛି ଆଚ୍ଛା ତାହେଲେ ତ ବହୁତ ଭଲ କଥା ଅଛି ତାମାନେ ହଁ ସାର୍ ଟେକ୍ନିକାଲ ଏଜୁକେସନ ପାଇଁ ଯାହା ଖର୍ଚ୍ଚ ହଉଛି ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ନୁହେଁ କି? ହଁ ହଁ ସାର୍ ତ ମତେ ଲାଗୁଛି ବୋଧେ ଏଇଟା ମୁଁ ଜାଣିନି ସବୁ ଆଦିବାସୀ ପିଲା ଏ ବିଷୟରେ ଅବଗତ ଅଛନ୍ତି କି ନାଇଁ ମାନେ ସାର୍
ମାନେ ଲାଗୁଛି ମତେ ଏ ସବୁ ଜାଣି ନାହାନ୍ତି ମାନେ ପିଲା ସବୁ। ଜାଣିନାହାନ୍ତି ହଁ କାହିଁକି ଯଦି ଗୋଟେ ପିଲା ଜାଣିବ ଯେ ଆମର ଆମେ ଯଦି ଟେକ୍ନିକାଲ ଏଜୁକେସନ ପଢିବା ସାଧାରଣତଃ ଡର ରହୁଛି ଏତେ ଗୁଡେ ପଇସା କୁଆଡୁ ଆସିବ ଆଡମିସନ ହଷ୍ଟେଲ ଖର୍ଚ୍ଚ ଅଛି ତ ଡରିକି ଆଉ ପିଲା ଯିବେ ହିଁ ନାହିଁ ସମସ୍ତେ ହଁ ଯୋଉ ତମେ ବି କହୁଥିଲ ଯେ ସବୁ ପିଲା ଆର୍ଟସ ପଢିବାକୁ ପସନ୍ଦ କରୁଛନ୍ତି ହଁ ତ ସାର୍ ତା ପଛରେ ବି ଗୋଟେ କାରଣ ଥିବ ଯେ ସାଇନ୍ସ ପଢିଲେ ବହୁତ ଖର୍ଚ୍ଚ ହେଇଯିବ ସାଇନ୍ସ ପଢିଲେ ଇଞ୍ଜିନିୟରିଂ ପଢିଲେ ବହୁତ ଖର୍ଚ୍ଚ ହେଇଯିବ ତ ତେଣୁକରି ଡରଟା ଯୋଉ ମନରେ ରହୁଥିବ ତ ସେଇଟା ବି ଗୋଟେ ପ୍ରତିବନ୍ଧକ ତେଣୁକରି କଥା ଲାଗୁଛି ମାନେ ଯେହେତୁ ଏବେ ତମେ ନିଜେ ଡାକ୍ତରୀ ପାଠ ପଢୁଛ ଅ ତ ଅନ୍ୟ ପିଲାମାନଙ୍କୁ ଅ ମଧ୍ୟ ମାନେ ଆ ବିଷୟରେ ସଚେତନ କରା ଆଉ ୟେସ୍ ମୁଁ କହିବି ଯେ ପର୍ଟିକୁଲାରଲି ନବୋଦୟ ଯାଇକି ନବୋଦୟରେ ଯେହେତୁ ବହୁତ ଭଲ ପିଲା ପଢନ୍ତି ଆଉ ସେଠି ବି ଅନେକ ଆଦିବାସୀ ପିଲା ପାଠ ପଢୁଛନ୍ତି ସେମାନଙ୍କୁ ଏ ବିଷୟରେ ଅବଗତ କରାଅ ଯେ ସ୍କଲାରସିପ ମିଳୁଛି ତ ତେଣୁ ସାର୍ କୌଣସି ଅସୁବିଧା ନାହିଁ ପାଠ ପଢ ମାନେ ଆଉ ଡାକ୍ତର ହୁଅ ବା ଇଞ୍ଜିନିୟର ହୁଅ ବା ମାନେ ଯେମିତି ଟେକ୍ନିକାଲ ଏଜୁକେସନରେ ଆମର ରିପ୍ରେଜେଣ୍ଟେସନ କମ ଅଛି ଆଉ ଓୟୁଟି ଭଳିଆ ମୁଁ କହିଲି ଯେ ଭେଟନାରୀ ଡକ୍ଟର ନାହାନ୍ତି ଆମ ଆଦିବାସୀ ମାନେ ପିଲା ଭେଟନାରୀ ଡକ୍ଟର ପର୍ଯ୍ୟାପ୍ତ ସଂଖ୍ୟାରେ ନାହାନ୍ତି ତ ତେଣୁକରି ସେମାନେ ଯଦି ଯିବେ ମାନେ ଏ କଥା ମୁଁ କାହିଁକି କହୁଛି ଇଭେନ ମୁଁ ୟୁନିଭରସିଟି ମାନଙ୍କରେ ଦେଖିଛି ଯେ ଯେତେବେଳେ ଗୋଟେ ଟ୍ରାଇବାଲ ପୋଷ୍ଟ ମାନେ ଆଡଭର୍ଟାଇଜମେଣ୍ଟ ବାହାରେ ତ ସେଇଥିରେ ଖୁବ କମ ଆପ୍ଲିକେସନ ଥାଏ ଯଦିଓ ଏବେ ଏବେ କିଛି ମାତ୍ରାରେ ଆପ୍ଲିକେସନ ବଢିଲାଣି କିନ୍ତୁ ମୁଁ ଯେତେବେଳେ 2010 ମସିହା ଚାକିରି ଆରମ୍ଭ କରିଥିଲି ମୁଁ ଜାଣିଛି ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟିଏ ଆଦିବାସୀ ପୋଷ୍ଟ ବାହାରିଥିଲା ମାନେ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ତ ସେଇଥିରେ ଆମ ଓଡିଶାରୁ କୌଣସି ଆପ୍ଲିକେସନ ନଥିଲା ଆଉ ଗୋଟିଏ ମାତ୍ର ଆପ୍ଲିକେସନ ଥିଲା ସିଏ ଥିଲେ ମଣିପୁରରୁ ତେଣୁ ଯେହେତୁ ଟ୍ରାଇବାଲ ପୋଷ୍ଟ ଗୁଡାକ ଆମ ରାଜ୍ୟ ପିଲାମାନଙ୍କ ପାଇଁ ରିଜର୍ଭ ତ ତାଙ୍କୁ ନିଆଗଲା ନାହିଁ ତ ସେଇଥିପାଇଁ ମାନେ ମୁଁ କହୁଛି ଯେ ଆମେ ମାନେ ଆଦିବାସୀ ପିଲାମାନଙ୍କୁ କେମିତି ସଚେତନ କରିବା ଗୋଟେ ତା ପାଇଁ ଅଧିକ ସଚେତନତା କାର୍ଯ୍ୟକ୍ରମ ରହିଛି ଯେ ଆବଶ୍ୟକ ରହିଛି ବୋଲି ଭାବୁଛି ଯେ ସେମାନେ କେମିତି ପାଠ ପଢିବେ ଆଉ ଆଗକୁ ଯାଇପାରିବେ ତ ଅ ଆଉ ମାନେ କଣ କିଛି ପ୍ରତିବନ୍ଧକ ବୋଲି ଭାବୁଛୁ ଯେ କଣ ଆଉ କାରଣ ସରକାର ତ ସ୍କଲାରସିପ ଦଉଛନ୍ତି ବୋଲି ଆମେ ଜାଣିପାରିଲେ ଟେକ୍ନିକାଲ ଏଜୁକେସନ ପାଇଁ ଏଇ ପ୍ରକାର ସ୍କଲାରସିପ ଆଉ ପର୍ଟିକୁଲାର ଡାକ୍ତରୀ ଶିକ୍ଷା ପାଇଁ ଯଦି ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି ତାହେଲେ ତ ମାନେ ଅଧିକରୁ ଅଧିକ ପିଲା ଡାକ୍ତର ଆଉ ଯେହେତୁ ରିଜର୍ଭ ମତେ ଲାଗୁଛି ଯେତିକି ରିଜର୍ଭେସନ ଅଛି ସେତିକି ଆପ୍ଲିକେସନ ବି ଯାଉନଥିବ ଆଦିବାସୀ ପିଲାଙ୍କ ତରଫରୁ ହଁ ସାର୍ ନୁହେଁ କି? ହଁ ସାର୍ ଏ ସବୁ ହଁ ତେଣୁକରି କେମିତି ଅଧିକରୁ ଅଧିକ ଆପ୍ଲିକେସନ ଯାଇପାରିବ ଧର ଯୋଉ ମୁଁ କହୁଛି ଯେ ଏବେ ବୁର୍ଲାରେ ହଁ ସାର୍ ଯେତିକିଟା ସିଟ୍ ରିଜର୍ଭେସନ ଅଛି ଆଦିବାସୀ ପିଲାମାନଙ୍କ ପାଇଁ ସେତିକି ଜଣ ଆଦିବାସୀ ପିଲା ପାଠ ପଢୁଛନ୍ତି ଡାକ୍ତରୀ ପାଇଁ ନା ପଢୁନାହାନ୍ତି? ସେ ପଢୁଛନ୍ତି ମାନେ ମାନେ ପାର୍ଟିକୁଲାର ଆମର ଯୋଉ ଆମେ ଲାଞ୍ଜ ପିଭିଟି ଜି ହଁ ସେଇଟା ତ ମାନେ ଦେଖିବାକୁ ପାଇପାରନୁ ସାର୍ ମାନେ ହଁ ପିଭିଟି ତ ମାନେ ପିଭିଟି ଆହୁରି ମାନେ ମାନେ ମୁଁ କହୁଛି ପଛରେ ମୁଁ ହଁ କହୁଛି ଇଭେନ କେବଳ ଇନ୍ ଜେନେରାଲ ଆଦିବାସୀ କମ୍ୟୁନିଟିରେ ମଧ୍ୟ ବି ବେଳେ ବେଳେ ଆପ୍ଲିକେସନ ନଥାଏ ହଁ କାରଣ ସାର୍ ମୁଁ ହଁ ବି ଯୋଉ ବାଣୀ ବିହାରରେ 5 ବର୍ଷ ଚାକିରି କରିଥିଲି ଆଡମିସନ ସମୟରେ ଆମେ ଦେଖୁ ସେଠି 17-18ଟା ପୋଷ୍ଟ ଅଛି ଆଦିବାସୀ ପିଲାଙ୍କ ପାଇଁ ରିଜର୍ଭ ଆପ୍ଲିକେସନ ଆସିଥିବ 18ଟା ବା 20ଟା ସେଥିରୁ କିଛିଟା ପିଲା ଆସିବେ ନାହିଁ ଆମେ ତାଙ୍କୁ ଫୋନ କରିବୁ ଆରେ ବାବା ତମର ଆଡମିସନ ଅଛି ତମେ କାଇଁ ଆସିଲେନି ଆଡମିସନ କରିବାକୁ ପିଲାମାନଙ୍କର ଥାଏ କାରଣ ଯେ ଆମର ପଇସା ନାହିଁ ଆଉ ଆମେ ଜାଣି ପାରିଲୁନୁ ଆମକୁ ତ କାହିଁ ମେସେଜ ଆସିନି ଚିଠି ଆସିନି ତ ଏଇ ପ୍ରକାର ବି ଗୋଟେ ରହୁଛି ଯେ ମେସେଜ ଆଉ କାହା ନାଁରେ ଆସିଥିବ ମାନେ ଯୋଉ ହଁ ମୋବାଇଲ କୁ ମେସେଜ ଟା ସେ କମ୍ପ୍ୟୁଟର ମାନେ ବହୁତ ନାଁରେ ଆସିଥିବ କି କଣ ହେଇଥିବ ବା ନେଟୱାର୍କ ନଥିବ ଆମ ହଁ ପାଖରେ ମେସେଜ ପହଞ୍ଚି ନଥିବ ତ ମୁଁ ଗୋଟେ ତ ପ୍ରତ୍ୟକ୍ଷ ଭାବରେ ଜାଣିଛି ଗୋଟେ ପିଲାର ତାର ଆଡମିସନ ଡେଟ୍ ପଳେଇଗଲାଣି ସେ ଜାଣିନି ତାର ଆଡମିସନ ତାକୁ ଆସିଛି ମେସେଜ କିନ୍ତୁ ତା ଘରରେ ନେଟୱାର୍କ ଲାଗୁନି କେବେ ହେଲେ ଆଉ ତା ପ୍ରୋବ୍ଲେମ୍ ହଁ ତ ଏଇ ନେଟୱାର୍କ ହଁ ନେଟୱାର୍କ ବି ଗୋଟେ ବିରାଟ ବଡ ପ୍ରୋବ୍ଲେମ ନୁହେଁ କି ହଁ ସାର୍ କଣ ଯଦି ମାନେ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ ବା ସୋସାଇଟି ତରଫର ହଉ ବା ଆମର ମାନେ ଏଜୁକେସନାଲ ଇନଷ୍ଟିଚ୍ୟୁଟ ମାନଙ୍କ ତରଫରୁ ହଉ ଯେ ଆଉ କଣ ପଦକ୍ଷେପ ନବା କଥା ଯାହା ଫଳରେ କି ଅଧିକରୁ ଅଧିକ ଆଦିବାସୀ ପିଲା ଆଗକୁ ଆସିପାରିବେ ପାଠ ପଢିବା ପାଇଁ ସାର୍ ଏଇ ବିଷୟ ହିଁ ଯୋଉ ଟଙ୍କା ମାନେ ପଇସା ପତ୍ର ବିଷୟ ହିଁ ଯୋଉଟା ମାନେ ଯେମିତିକି ମାନେ ଆମର ସରକାର ବିଦ୍ୟାଳୟ ମାନଙ୍କର ମାନେ ଲଞ୍ଚ ଟାଇମରେ ଯୋଉ ଦିନର ଖାଇବା ଆଫ୍ଟରନୁନ ଯୋଉ ଖାଇବାଟା ଦଉଛି ସେମାନଙ୍କୁ ଯେତେବେଳେ ଖାଇବାଟା ଦଉଛନ୍ତି ସେ ପିଲା ବି ଦେଖି ମାନେ ଏଇଟା ମାନେ ସେମାନଙ୍କୁ ଏଇ ଖୁସିରେ ମାନେ ଖାଇବାକୁ ମିଳୁଛି ଦିନରେ ବୋଲି ଏଇ ଖୁସିରେ ବି ଯାଇଥାଉଛନ୍ତି ସାର୍ ମାନେ ଯଦି ଆମେ ସବୁଥିରେ ମାନେ ସ୍କଲାରସିପ ବିଷୟ ସବୁ
ଆହ୍ୱାନ ଏମାନଙ୍କୁ ସଚେତନ କରେଇବା ତାହେଲେ ମାନେ ଏମାନଙ୍କର ମାନେ ଆଗ୍ରହ ହେଇପାରେ ସାର୍ ଏଇଟା ବୋଧେ ଲାଗୁଛି ମତେ। ଓକେ, ମାନେ ତମେ କହୁଛ ଯେ ଇଭେନ୍ ଆମେ ଖାଇବା କଥା ବି ମାନେ ଲୋକମାନଙ୍କୁ କହିବା କଥା ପିଲାମାନଙ୍କୁ ନା କଣ? ହଁ ମାନେ ଯେମିତିକି ଗାଁ ଗହଳିରେ ମାନେ ଯେତେବେଳେ ମାନେ ଦିନରେ ଯୋଉ ଖାଇବାଟା ମିଳୁଛି ମିଲ୍ସ ଟା ସେମାନେ ହୁଁ ହୁଁ ମାନେ ଏଇଟା ଯେତେବେଳେ ଦିଆ ହଉଛି ସାର୍ ସେମାନେ ଏଇ ଖୁସିରେ ବି ଯାଉଛନ୍ତି ସାର୍ ମାନେ ମ୍ୟାକ୍ସିମମ୍ ଗାଁ ମାନଙ୍କରେ ଖାଉଛନ୍ତି ଯୋଉଟା ଦିନରେ ମାନେ ଯୋଉ କହୁଛି କଣ କହୁଛନ୍ତି ମିଡ୍ ଡେ ମିଲ୍ ମିଲ୍ ମିଡ୍ ଡେ ମିଲ୍ ହଁ ହଁ ମିଡ୍ ମଧ୍ୟାହ୍ନ ଡେ ମିଲ୍ ଭୋଜନ। ହଁ ସାର୍ ହୁଁ ମଧ୍ୟାହ୍ନ ଭୋଜନ ଯୋଉ ଦଉଛନ୍ତି ନା ସେ ପିଲାମାନେ ଏ ଦେଖି ମାନେ ଖୁସିରେ ବି ଯାଉଛନ୍ତି ମାନେ ଗାଁ ଗହଳିର କଥା କହୁଛି ସାର୍ ମୁଁ ହଁ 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 ମାନେ ଏଇଟା ଦେଖିକି ବି ଯାଉଛନ୍ତି ସାର୍ ମାନେ ସ୍କୁଲ ଏଇଟା ମାନେ ମିଡ୍ ଡେ ମିଲ୍ କୁ ଦେଖି ଆଗ୍ରହ ହଉଛନ୍ତି ସାର୍ ଯିବା ପାଇଁ ବୋଧହୁଏ ହୁଁ ମାନେ ହୁଁ। ସ୍କଲାରସିପ୍ ବିଷୟରେ ସବୁ କହିବା ତାଙ୍କୁ ମାନେ ସଚେତନ କରାଇଲେ ଏମାନେ ବି ଆସିପାରନ୍ତି ସାର୍ ବାଟକୁ। ତ ବହୁତ ବହୁତ ଧନ୍ୟବାଦ ନବେଶ। ଆଉ ମୁଖ୍ୟତଃ ଆମର ଯୋଉ ଆଜିର ଏଇ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଜାଣିବା ପାଇଁ ଯେ କେମିତି ମାନେ ଆଦିବାସୀ ପିଲା ଆଗକୁ ଯାଇପାରିବେ ଅଧିକରୁ ଅଧିକ। ଆଉ ମତେ ଲାଗେ ଯେ ଆମ ଓଡିଶାରେ ଯେତେ ପର୍ଯ୍ୟନ୍ତ ଆଦିବାସୀ ପିଲାମାନଙ୍କର ବିକାଶ ହେଇନାହିଁ ହଁ ଓଡିଶାର ବିକାଶ ସମ୍ପୂର୍ଣ୍ଣ ବିକାଶ ହେଇପାରିବ ନାହିଁ। କାରଣ ଚାରି ଭାଗରୁ ପାଖାପାଖି ଚାରି ଭାଗରୁ ଭାଗେ ଆମର ହଉଛନ୍ତି ଆଦିବାସୀ ନୁହେଁ କି? ତ ହଁ ସାର୍ 23% ମାନେ କଣ ପାଖାପାଖି ଚାରି ଭାଗରୁ ଭାଗେ ମୁଁ ସେୟା ଭାବେ। ଆଉ ତେଣୁକରି ସେମାନଙ୍କର ବିକାଶ ପାଇଁ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ ବୋଲି ମୁଁ ଭାବେ। ଆଉ ଯେତେବେଳେ ସେମାନେ ଶିକ୍ଷା ପାଇବେ ସବୁ ପ୍ରକାର ଶିକ୍ଷାରେ ସେମାନଙ୍କର ଉପସ୍ଥିତ ଆମେ ଅନୁଭବ କରିପାରିବା ତାହେଲେ ମାନେ ଓଡିଶାର ବିକାଶ ଆଉ କିଏ ଅଟକେଇ ପାରିବେ ନାହିଁ। ହଁ ତ ସାର୍ ଆଉ ଆମ ସାଙ୍ଗରେ ଆଜି ଯୋଡି ହେଲ ତ ବହୁତ ବହୁତ ଧନ୍ୟବାଦ।